ଶକ୍ତି କ୍ଷେତ୍ର ହେଇଯାଏ ସେଠି ମନୁଷ୍ୟର ଗର୍ବ ଅହଙ୍କାର ଆସିଯାଏ ମନୁଷ୍ୟର ପତନ ହେଇଯାଏ ସେଠି ମନୁଷ୍ୟ ରାକ୍ଷସ ପାଲିଥାଏ ସେଠି ଗର୍ବ ଅହଙ୍କାର ଭିତ୍ତିକ ଆସିଯାଏ ତେଣୁ ଗର୍ବ ଅହଙ୍କାର ଷ୍ଟେଟ୍ ଲେବୁଲ୍ ଟୁରିଷ୍ଟ ଗାଇଡ଼ ଅଲ୍ ଓଡ଼ିଶା ଗାଇଡ଼ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟଟନ ବିଭାଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଥ୍ୟାଙ୍କ ୟୁ ପୂର୍ବ ଭାରତ ଭିତରେ ପ୍ରାଚୀନ କାଳରେ କୋଣାର୍କ ପ୍ରସିଦ୍ଧି ଲାଭ କରିଥିଲା ସୂର୍ଯ୍ୟ ପୂଜା ସୌର ଚିକିତ୍ସାର ପାଇଁ ଏହି ସ୍ଥାନ ଗୋଟିଏ ନଦୀ ଥିଲା ଚନ୍ଦ୍ରଭାଗା ନଦୀ ଏ ପ୍ରାଚୀନ ନଦୀର ଉପଧାର ଏହାକୁ ପ୍ରାଚୀ ସଭ୍ୟତା କୁହାଯାଏ ପୂର୍ବ ଭାରତରେ ଅର୍ଥାତ୍ ଇଷ୍ଟ କୋଷ୍ଟ ଅଫ୍ କଳିଙ୍ଗ ବଡ଼ ବଡ଼ ବନ୍ଦରମାନ ଥିଲା ପ୍ରଥମ ଶତାବ୍ଦୀରେ ଗ୍ରୀକ୍ ଟ୍ରାଭେଲର୍ ପେରିପ୍ଲସ୍ ଲେଖିଥିଲେ କୈନପରା ସେକେଣ୍ଡ ସେଞ୍ଚୁରୀ ଆଲେକ୍ଜାଣ୍ଡ୍ରିଆ ଟଲେମି ଲେଖିଥିଲେ ପିଥୁଣ୍ଡ ସେଭେନ୍ ସେଞ୍ଚୁରୀ ହୁଏନସାଙ୍ଗ ଲେଖିଥିଲେ ଚେଳିଚୋଳ ସାତଟି ବନ୍ଦର ଥିଲା ଯେଉଁଠି ପପୁଲେସନ୍ ଅଧିକା ଗ୍ରୋଥ୍ କରେ ସେଠି ଇନଫ୍ରାଷ୍ଟ୍ରକ୍ଚର୍ ଆସିଯାଏ ତେଣୁ ନଦୀକୂଳରେ ଗୋଟିଏ ସ୍କୁଲ୍ ଆସିଥିଲା ଗୁରୁକୁଳ ଆକୁ ପୁରାଣରେ ବର୍ଣ୍ଣନା କରାଯାଇଛି ମୈତ୍ର ଋଷିଙ୍କ ଆଶ୍ରମ ଆକୁ ମିତ୍ରବନ କୁହାଯାଏ ବା ସୂର୍ଯ୍ୟ ଉଦ୍ୟାନ ଷ୍ଟାର୍ ଗାର୍ଡ଼େନ୍ ପ୍ଲାନେଟ୍ ଗାର୍ଡ଼େନ୍ ଆଚ୍ଛା ସତେଇଶ ନକ୍ଷତ୍ରରୁ ସତଟି ଗଛ ନଅଟି ପ୍ଲାନେଟ୍ ନଅଟି ଗଛ ପ୍ରାଚୀନ କାଳରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ସଙ୍ଗେ ସୌର ଚିକିତ୍ସାର ପଦ୍ଧତି ଥିଲା ବା ସୌର ସ୍ନାନ ଏହି ସ୍ଥାନରେ କୃଷ୍ଣଙ୍କର ପୁତ୍ର ଶ୍ୟାମ୍ବୋ କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପରେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିଥିଲେ ସେ ଗୋଟିଏ ମଣି ବିଗ୍ରହ ମିଳିଥିଲା ତାକୁ ଉପାସନା କରିବା ପାଇଁ ଏଠି ସୂର୍ଯ୍ୟ ପୂଜକ ନଥିଲେ ଆଚ୍ଛା ସୂର୍ଯ୍ୟଙ୍କୁ ଧ୍ୟାନ କରିବା ଭିତରେ ସୂର୍ଯ୍ୟଙ୍କର ନିର୍ଦ୍ଦେଶ ଅନୁସାରେ ସାକଲ୍ୟ ଦ୍ୱୀପରୁ 18 ନଗ ସୂର୍ଯ୍ୟ ପୂଜକ ଗରୁଡ଼ ପୃଷ୍ଠରୁ ନେଇ ଆସି ଏହି ସ୍ଥାନରେ ସୂର୍ଯ୍ୟ ପୂଜା ଆରମ୍ଭ କରିଥିଲେ ଏ 18 ପରିବାର ସୌରହୋତ୍ରୀ ବ୍ରାହ୍ମଣ ସାତଟି ଗ୍ରୁପରେ ଡିଭିଜନ ହୋଇଯାଇଥିଲେ ଏ ସାତଟି ଗ୍ରୁପ ନାମ ଥିଲା ସପ୍ତାର୍କ ଗୋଟିଏ ଗ୍ରୁପ ଏହି ସ୍ଥାନ ରହିଥିବାରୁ ଏ ଜାଗାର ନାଁ ହେଉଛି କୋଣାର୍କ ଓକେ ଓକେ ଭବିଷ୍ୟ ପୁରାଣ ସୂର୍ଯ୍ୟ ପୁରାଣ ବ୍ରହ୍ମ ବୈବର୍ତ୍ତ ପୁରାଣ ଶ୍ୟାମ୍ବ ପୁରାଣରେ ବର୍ଣ୍ଣନା କରାଯାଇଛି ଓକେ କୋଣାର୍କ ଶବ୍ଦର ଅର୍ଥ ହେଉଛି କୋଣ ଅର୍କ କୋଣ ଶବ୍ଦର ଅର୍ଥ ଶନି ଓକେ ଅର୍କ ହେଉଛି ସୂର୍ଯ୍ୟ ଆଚ୍ଛା ଶନି ସୂର୍ଯ୍ୟ ହେଲେ ପିତାପୁତ୍ର ଶନି ରାକ୍ଷସକୁ ସେପଟ କରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଥାତ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଙ୍ଗେଲ ଭିତରେ ଅନ୍ଧକାର ଭିତରେ ରାକ୍ଷସ ଆଚ୍ଛା ରାକ୍ଷସ ନାଁ ହେଉଛି ନିଶାଚର ଆଙ୍ଗେଲ ଆଉଟସାଇଡ୍ ହେଉଛି ଆଲୋକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କନ୍ସେପ୍ଟ ଜିରୋ ଇଣ୍ଡିଆନ୍ ନମ୍ବର ଜିରୋ ଇ ଇକ୍ୱାଲ୍ ଟୁ ଏମ୍ସି ସ୍କୋୟାର୍ ଏଭ୍ରି କନ୍ସେପ୍ଟ ବିଲଙ୍ଗ୍ ଟୁ ଆଙ୍ଗେଲ ଆଚ୍ଛା କୋଣାର୍କର ଜିଓଗ୍ରାଫିକାଲ୍ ସିଚୁଏସନ୍ 19.56 ଡିଗ୍ରୀ ଲାଟିଚ୍ୟୁଡ୍ ନର୍ଥ ଓକେ ଲଙ୍ଗିଚ୍ୟୁଡ୍ 86.06 ଇଷ୍ଟ ଆଚ୍ଛା ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ପୁରୀରେ ଜଗନ୍ନାଥ ମନ୍ଦିର କୋଣାର୍କରେ ସୂର୍ଯ୍ୟ ମନ୍ଦିର ଏ ତିନୋଟି ମନ୍ଦିର ଗୋଟିଏ ସ୍ୱର୍ଣ୍ଣ ତ୍ରିଭୁଜ ଓକେ ଭାରତବର୍ଷରେ ଚାରି ପ୍ରକାର ମନ୍ଦିର ସ୍ଥାପତ୍ୟ ଶୈଳୀ ରହିଛି ଉତ୍ତର ଭାରତର ମନ୍ଦିର ନାଁ ହେଉଛି ନାଗର ଷ୍ଟାଇଲ୍ ଟେମ୍ପୁଲ୍ ଦକ୍ଷିଣ ଭାରତ ଦ୍ରାବିଡ଼ିଆନ୍ ପଶ୍ଚିମ ଭାରତ ବେସର ଓଡ଼ିଶାର ସ୍ଥାପତ୍ୟ ଶୈଳୀ ନାଁ ହେଉଛି କଳିଙ୍ଗ ଶୈଳୀ କଳିଙ୍ଗନ୍ ସ୍କୁଲ୍ ଅଫ୍ ଆର୍ଟ ଓଡ଼ିଶାରେ ଷଷ୍ଠ ଶତାବ୍ଦୀରୁ 15 ଶତାବ୍ଦୀ 900 ବର୍ଷ ମନ୍ଦିର କଳର ବିକାଶ ଲାଭ କରିଥିଲା ଷଷ୍ଠ ସପ୍ତମ ଶତାବ୍ଦୀ ଭିତରେ ପ୍ରାଚୀନ ମନ୍ଦିର ଗୁଡ଼ିକ ଆପଣ ଦେଖିପାରିବେ ଭୁବନେଶ୍ୱରରେ ଶତ୍ରୁଘ୍ନେଶ୍ୱର ସ୍ୱର୍ଣ୍ଣଜାଲେଶ୍ୱର ଭରତେଶ୍ୱର ଲକ୍ଷ୍ମଣେଶ୍ୱର ପର୍ଶୁରାମେଶ୍ୱର ଟେମ୍ପୁଲ୍ ନବମ ଦଶମ ଶତାବ୍ଦୀର ମନ୍ଦିର ଆପଣ ସୋମରାଜାଙ୍କର ମନ୍ଦିର ଦେଖିବେ ମୁକ୍ତେଶ୍ୱର ମନ୍ଦିର ମୁକ୍ତେଶ୍ୱର ମନ୍ଦିରକୁ ରିସର୍ଚ୍ଚ କରାଗଲା ତାକୁ ଟିମ୍ ସେଫ୍ ଟେମ୍ପୁଲ୍ ଆର୍କିଟେକ୍ଚର କଲିଙ୍ଗା ଯେତେବେଳେ 11th ସେଞ୍ଚୁରୀରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଗଲା ଟଲେଷ୍ଟ ଟେମ୍ପୁଲ୍ ଆସିଲା ତାକୁ ମ୍ୟାଚୁରିଟି ପିରିୟଡ଼ କୁହାଗଲା ବା 10 stories ହେଲା 10 ମଳା ଆଚ୍ଛା ଆଚ୍ଛା ବସ୍ତୁତଃ 1076 ଏଡ଼ି ଟୁ 1435 ଏଡ଼ି ଇଷ୍ଟର୍ନ ଗଙ୍ଗ ରାଜାମାନଙ୍କ ରାଜୁତି ପିରିୟଡ଼ ଥିଲା ପ୍ରଥମ ଗଙ୍ଗ ରାଜାଙ୍କର ନାମ ଥିଲା ଅନନ୍ତ ବର୍ମ ଚୋଡ଼ଗଙ୍ଗଦେବ ତା ମା ଥିଲେ ଚୋଡ଼ବଂଶର ପିତା ଥିଲେ ଗଙ୍ଗବୈଷ୍ଣବ ତେଣୁ ତାଙ୍କର ଡେଜିଗ୍ନେସନ୍ ହେଲା ଚୋଡ଼ଗଙ୍ଗଦେବ ତାଙ୍କର ନାତି 12 ଶତାବ୍ଦୀରେ ପୁରୀ ମନ୍ଦିର କମ୍ପ୍ଲିଟ୍ କରିଥିଲେ ଅନଙ୍ଗଭିବନ୍ଦେ ଥାର୍ଡ଼ ଆଚ୍ଛା ଅନଙ୍ଗଭିବନ୍ଦେ ପ୍ରଥମ ସନ୍ତାନ ନରସିଂହଦେବ ଫାଷ୍ଟରେ 3rd ଶତାବ୍ଦୀ ମଧ୍ୟ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ ଏହା ଥିଲା ଚୋଡ଼ଗଙ୍ଗଦେବ 8th ଜେନେରେସନ୍ ନରସିଂହ ପିରିୟଡ଼ ଥିଲା 1238 ଏଡ଼ି ଟୁ 1264 ଏଡ଼ି 26 ଇୟର୍ସ କୋଣାର୍କ ମନ୍ଦିର ଉପରେ କୌଣସି ଇତିହାସ ନାହିଁ ରିଅଲ୍ ହିଷ୍ଟ୍ରି କିଛି ନାହିଁ ଆଚ୍ଛା କୌଣସି ହିଷ୍ଟ୍ରି ନାହିଁ ଇନସ୍କ୍ରିପ୍ସନ୍ କପର ପ୍ଲେଟ୍ କିଛି ନାହିଁ କୋଣାର୍କ ମନ୍ଦିର ଉପରେ ପିଲା କୁଆଡ଼େ ପଳେଇଛି କିଛି ନାହିଁ ଆମର ଏଭିଡେନ୍ସ ଆଚ୍ଛା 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 ଆର୍କିଓଲୋଜି ଷ୍ଟଡି ହିସାବରେ କଲ୍ମିନେସନ୍ ପିରିୟଡ଼ ମନ୍ଦିରକୁ ନିର୍ମାଣ କରାଗଲା ସବୁଠାରୁ ଉଚ୍ଚତା ବିଶିଷ୍ଟ ମନ୍ଦିର କୋଣାର୍କ ମନ୍ଦିର ଏହାର ଉଚ୍ଚତା ଥିଲା 230 ଫୁଟ୍ ଏ ମନ୍ଦିର ଭିତରେ ସବୁ ଲୁହାର ବାର ସବୁ ଦେଇ ନିର୍ମାଣ କରାଯାଇଥିଲା ଗୋଟେ ବାର ଲେଙ୍ଥ ହେଉଛି 35 ଫିଟ୍ ୱେଟ୍ ହେଉଛି 60 କ୍ୱିଣ୍ଟାଲ୍ 90 କ୍ୱିଣ୍ଟାଲ୍ ଭିତରେ ମନ୍ଦିର ଯେତେବେଳେ ଲୋଡ଼ ହେଇଗଲା ଏସବୁ ଭାଙ୍ଗିଗଲା 16th century ଏସବୁ 4 Jairan ସେହି ସମୟରେ ମୁସଲିମ ମୋଗଲ ପିରିୟଡ଼ ଭୂବେଂଶ ରାଜାମାନେ ସବୁ ଦୁର୍ବଳ ହେଇଯାଇଥିଲେ ହିନ୍ଦୁ ମନ୍ଦିର ଭାଙ୍ଗିଯିବାରେ ମୂର୍ତ୍ତି ଭାଙ୍ଗିଯିବାରେ କେହି ପୂଜା କରନ୍ତି ନାହିଁ ତାପରେ ଏସବୁ କୋଷ୍ଟାଲ ଏରିଆ ଥିଲା ସାଇକ୍ଲୋନ୍ ବେଲ୍ଟ ଏସବୁ ବାଲିରେ ପ୍ୟାକ୍ ହେଇଗଲା ଜଗମୋହନ 127 ଫିଟ୍ ଉପରେ ସବୁ ଗଛ ଆସିଗଲା ବରଗଛ ପିପଳ ଗଛ ଭିତରେ ବାହାରେ ସବୁ ପଥର କଷିବାକୁ ଲାଗିଲା ପଥରେ ମନ୍ଦିର ଥିଲା 230 ଫୁଟ୍ ବର୍ତ୍ତମାନ 50 ଫୁଟ୍ ରହିଛି ଏ ମନ୍ଦିରକୁ ପ୍ରୋଟେକ୍ସନ୍ ଧରିବା ପାଇଁ 1903 ଆର୍କିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆ ନେଇଯାଇଥିଲା ଭିତରେ ସପୋର୍ଟିଂ ୱାଲ୍
सपोर्ट लिंटल बाले टुकड़ा प्रस्फर दे के वो सील कराला ऊपर जो म्यूजिकन पर्यंत ओके ओके प्रवेश कर परबे नहीं 1939 में प्रोटेक्टेड मॉन्यूमेंट डिक्लेअर कराला 1984 में वर्ल्ड हेरिटेज मॉन्यूमेंट डिक्लेअर कराला अच्छा नहले भीतर को जाई होतला 1903 रे सील कराला ना तत्ता पूर्व रो भीतर को पर्यंत चैतन्य महाप्रभु 1537 नाट मंदिर 55 फुट हाइट था बर्तमान 24 फुट तले 1700 स्टाच्यू रही गोपिका सब कृष्ण रास लीला हिसाब से सब परफॉर्मेंस करते कारण तत्काल समय विशिष्ट दैत्यवाद दैत्यवाद प्रसिद्धि लाभ करता माधवाचार्य पीरियड तेणु राधा नए अनकंडिशनल लव निर्गुण प्रेम निर्गुण दर्शन राइट राइट कारण तत्काल समय बौद्धतंत्र फ्लोरीश करता 15 शताब्दी पर्यंत बौद्धतंत्र प्रभाव था ओडिशा तेणु बौद्धतांत्रिक लोक डोमिनेट कर भक्ति था भाइटाल पार्ट तेणु ताक मंदिर भितर खोदन कर अच्छा एटा केमती माने एते कम हेगला ता जो हाइट ता यार 55 फुट हाइट ला रूफ थला एटा भांगी गला और भांगी गला हां अच्छा अच्छा सब थिला सब हां मेंटेनेंस हेला नहीं के वैंडलिज्म करा गला तेनो एटा भांगी गला 24 फुट रहती पण ताकू नेकिना कोड रखी चंती ना चारि पटी जको पथर सब अच्छा अच्छा ए सब जते सब एटी रखाय छी मूर्ति पळै छी बाहर कंट्री चोरी हेची सब विभिन्न प्रकार हेची सिस्टम रे वैंडलिज्म प्लेस हेची एक संरक्षण जते बले बलवार हे नथला तेनो वर्तमान डिपार्टमेंट कंजर्वेशन केमिकल कंजर्वेशन स्ट्रक्चरल कंजर्वेशन नेचुरल कंजर्वेशन ओडिशा नवम शताब्दी पर सब मंदिर सम्मुखें हाथी उपरे सिंह मनुष्य हाथी हाथी को सिंह डोमिनेट कर सिंह हूँ शक्तिर प्रतीक हाथी हूँ ऐश्वर्य प्रतीक जो ऐश्वर्य शक्ति एक्सत्र हो जाए मनुष्य गर्व अहंकार आसी जाए मनुष्य पतन हो जाए मनुष्य राक्षस पलट जाए गर्व अहंकार भित्तिक आसी जाए तेनाली गर्व अहंकार को बाहर परित्याग कर समर्पण हिसाब से जब भगवान पाखु जावा मुक्ति पाइबर तीनोटी स्टाच्यू गोटे गोटे पथर सेकेंड एक्जामपल बेंगल वार पर राजा कोणार्क मंदिर निर्माण करते बेंगलोर अफगान रूलर थे महम्मद तुंगरिल तुंगन खां 1243 एडी में डिफिटेड करते बर्धमान डिस्ट्रिक्ट बर्तमान से जगह तापर कोणार्क मंदिर निर्माण कले ये बेंगल विजय स्मारक ये सब पथर 120 किलोमीटर कटा ही आसती पथर भितर लुहार क्लांप जॉइंट कर मंदिर को निर्माण करपंग एरिया खोर्धा तापंग आम ओडिशा खोर्धा खोर्धा तापंग एरिया ये पत्थर ना हो खंडलाइट स्टोन पत्थर भितर अछि लोहार क्लैंप जॉइंट करी मंदिर को निर्माण कराइ छी ओके पत्थर नो तीन दिन पीछे गोटे गोटे स्टैचू बुझबेले ओके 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 देवदासी परंपरा थिला देवदासी दुई प्रकार भितर गाणो बाहर गाणो बाहर गाण रे जनसिंह हल आउटसाइड प्रोग्राम रे करथले उच्चव मूर्ति सामने रे अष्टधातु मूर्ति सामने रे अच्छा इवन जगन्नाथ मदन मोहन तेणु दक्षिणायन उत्तरायण जो मूर्ति अच्छी अनेक कहते पूरी जगन्नाथ मंदिर कोणार्क अनेक कहते कि हिस्टोरिकल एविडेन्स ना दुईटा रनिंग डेट थिला जहाँ को वीरंसी नारायण मैत्रादित्य कहला हिस्ट्री बुझे जगमोहन गर्भगृह दुईट मंदिर गोटे प्लाटफर्म उपर ये प्लाटफर्म चतुर्पाश्व 24 चक 7 घोड़ा टाणुच्च 24 चक 7 घोड़ा अच्छा मझे अरुण स्तंभ था बर्तमान पूरी जगन्नाथ मंदिर सम्मुखें 1879 ख्रीटाब्दी में पेशवा बाजीराव पीरियड में जन ब्रह्मचारी साधु तीनोटी बलर गाड़ी नहीं निश्चल कला कारण इस समय कोणार्क मंदिर भागी जाइए 24 चक 7 घोड़ रथ ना होती दिग्विजय रथ 24 चक अर्थ होती 24 पक्ष पूर्णिमा अमावस्या अच्छा जोड़ सको 12 राशि 12 मास हां हां सूर्य 7 कलर 7 डेज मूवी गायत्री मंत्र 24 चक्र 24 7 घोड़े 7 महामंत्र तेना सूर्य नाम हूँ हिरण्यगर्भ हिरण्यमय रूपम दैव कुटुंबकम ये सूर्य पर सौर पर विज्ञान भित्तिक कोणार्क मंदिर को निर्माण कर सूर्य सतोटी घोड़ा नाम होती गायत्री उष्मिक अनुष्टुप विहंति पंक्ति त्रिस्तुप जगति YouTube चैनल हरीश ओके ओके अपलोड ठीक